ଜୁହାର, ମୁଇଁ ଶ୍ୱେତା। ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟୁକେଲ ପାୱାର ପହରାର ଆଉ ଗୋଟେ ଫ୍ରେଶ ଏପିସୋଡ଼କେ। ଆଜି ଆମେ ଚାଉରପୁରରୁ ଘଣ୍ଟେଶ୍ୱରୀ ଗଲା ରାସ୍ତାରେ ଟିହିକିପାଲି ଗାଁରେ ସୁରେଶ୍ୱରୀ ଏଣ୍ଟରପ୍ରାଇଜେସ୍ ବୋଲି ବାସୁଦେବ ଗୋଧାମ ବୋଲିକରି ଗୋଟେ ଜାଗାଟେ ଅଛେ, ଯେନ୍ଟାକି କି ଲୋକମାନେ ନର୍ସରୀ ବୋଲିକରି କହେସନ୍। ଆଜି କାଣା ହେ ଆଉ ସେନ କାଣା ହେସି ସେଟା ଆମେ ଜାନ୍ମା ଆସୁନ୍, ଆଉ ସେନର୍ ଯେ ଆଜ୍ଞା ଅଛନ୍ ତାଙ୍କୁ ପଚାରିକରି ବୁଝ୍ମା। ଆଚ୍ଛା ଦାଦା, ଆପଣଙ୍କ ନାଁ କ'ଣ? କାଳିଦାସ ପଣ୍ଡା। ପଢ଼ାପଢ଼ି ବି ତ କରିଥିବେ? ନିଶ୍ଚିତ ଭାବରେ ପ୍ଲସ୍ ଟୁ ପଢ଼ିଛନ୍। ଦାଦା ପ୍ଲସ୍ ଟୁ ପଢ଼ିଛନ୍, କିନ୍ତୁ ଆମର ଇଆଡ଼େ ସମସ୍ତେ ଭାବସନ୍ ଯେ ଇ ଲାଇନ୍ରେ ଯେନ୍ମାନେ ତାର ମାନେ କାମ କରୁଛନ୍, ଚାଷ ହେଲା କି ଏନ୍ତା ନର୍ସରୀ ହେଲା, ସେମାନେ ଭାବସନ୍ ଯେ କମ୍ ପଢ଼ିଥିସନ୍ ବୋଲି, କାହିଁ ଯେ ପଢ଼ାପଢ଼ି ପ୍ରାୟ ଜବ୍ କରସନ୍। ଆପଣ ଇ ଲାଇନ୍ରେ କେନ୍ତା ଢୁକି? ନାଇଁ, ମୁଇଁ ବି ଅଲଗା ପ୍ରଫେସନ୍ରେ ଅଛେ, ଏଲ୍ଆଇସିରେ ଅଛେ। ଆଉ ଏବେ ଯେନ୍ ଟ୍ରେଣ୍ଡ ଚାଲିଛି, ଏବେ ଆଉ ମୁରୁଖ ଲୋକମାନେ ଚାଷ କରବାର୍ ଲାଗି ନାଇଁ ହେବାର, ସେମାନେ ଅଲଗା କାମ କରିଯାଉଛନ୍। ଆଉ ଯେନ୍ମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍, ସେମାନେ ଆସିକିରି ଏବେ ଚାଷ କରୁଛନ୍। ତ ଟ୍ରେଣ୍ଡ ଉଲ୍ଟା, ଏବେ ଗଭର୍ଣ୍ଣମେଣ୍ଟ ଯେନ୍ ନୂଆ ନିୟମ ବି ଆସିଛେ, ସେଥିରେ କମ୍ପାନୀମାନଙ୍କୁ ବେଶୀ ପ୍ରାୟୋରିଟିସ୍ ଦିଆହେଉଛି। କମ୍ପାନୀମାନେ ଆସିବେ ଆଉ ଲୋକଙ୍କର ଜମିନ୍କେ ନେବେ, ସେମାନେ ଲିଜ୍ରେ ସେମାନେ ଚାଷ କରିବେ। ତ ଟ୍ରେଣ୍ଡ ଏବେ ବଦଳିଗଲାନ, କାରଣ ହେଲା ଚାଷରେ ଲାଭ ଅଛେ, ଏଇଟା ଗୋଟେ ମ୍ୟାନେଜମେଣ୍ଟ ଆଏ। ତ ଏଇ ମ୍ୟାନେଜମେଣ୍ଟକେ ଶିଖିକିରି ଯିଏ ଚାଷ କରବା, ନିଶ୍ଚିତ ଭାବରେ ସେ ଜଣେ କେନ୍ସି ବି କ୍ଲାସ୍ ୱାନ୍ ଅଫିସର, ଧରୁନ୍ ଗୋଟେ କଲେକ୍ଟର ହେଲେ କିମ୍ବା କ୍ଲାସ୍ ୱାନ୍ ଅଫିସର, ଆମେ ଯାହାକେ ଗୋଟେ ଆମେ ରେସ୍ପେକ୍ଟ ଦେଉଛୁ, ତାଙ୍କର ସାଲାରୀ କେତେ ହେ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା, ଆଉ ମୁଇଁ ତ 2.5 ଲକ୍ଷ ଟଙ୍କା ମାସକ କମଉଛେଁ। ତ ତାନୁ ତ ବେଟର୍ ଆଏ ମୋର ପ୍ରଫେସନ୍ ହେ ନା। ଆଚ୍ଛା ଦାଦା, ମାଇଣ୍ଡରେ ଏତ୍କି ସବୁ ଆଇଡ଼ିଆ କେନୁ ଢୁକିଲା କେବୁ? 2014 ମୁଇଁ ଆକ୍ଚୁଆଲି ମାନେ ଲ୍ୟାଣ୍ଡରେ ମୁଇଁ ନେଇକିରି ଷ୍ଟାର୍ଟ କଲି। ଆଉ ମୁଇଁ ଆକ୍ଚୁଆଲି ଚାଷୀ ଫ୍ୟାମିଲିରୁ ବିଲଙ୍ଗସ୍ ନାଇଁ କରବାର୍, ଆମର ସବୁ ପଣ୍ଡିତ ଆନ୍ ଆମର ଫ୍ୟାମିଲିରେ। କିନ୍ତୁ 2014 ମୁଇଁ ଯେତେବେଳେ ଲ୍ୟାଣ୍ଡ ନେଲି, ତ ଲୋକମାନେ ଆମର ଯେନ୍ ଇନୁ 2-4 ଜଣ ଯେନ୍ ସଫେଇ ଫଫେଇ କରୁଥିଲେ, ତ ସେମାନେ କହିଲେ କି ଆଜ୍ଞା ଏତେ ବଡ଼ ଜମିନ ଅଛି, କିଛି ଆମେ ଗୋଟେ ଚାଷ କର୍ମା। ତ ମୁଇଁ ସେନୁ ମାଖନ ଚାଷ, ଲାଉ ଚାଷ, କୁନ୍ଦୁରୁ ଚାଷ, ଆଉ ଆପଣଙ୍କର କଲ୍ଲା ଆଉ କାଙ୍କେ ଏନ୍ତାକିରି 4-5 ଜିନିଷ ଲଗେଇଥିଲି। ଆଉ ଆପଣ ରିକଲ୍ କରିପାରୁଥିବେ, ହୁଡ଼ହୁଡ଼ ଆସିଥିଲା 2014, ଆଉ ସେ ଟାଇମ୍ରେ ମୋର ଚାଷର କିଛି ବି ନଲେଜ୍ ନାଇଁ ଥାଏ। ତ ସେ ହୁଡ଼ହୁଡ଼ରେ ବହୁତ ଗୁଡ଼ିଏ ଜିନିଷ ମୋର କ୍ଷତି ହୋଇଗଲା, କିନ୍ତୁ କାଙ୍କେର ମୋର ସେ ଟାଇମ୍ ତ ବାହାରି ଯାଇଥିଲା। ଆଉ 8,500 ଟଙ୍କା ମୁଇଁ ଲଗେଇଥିଲି, ଆଉ 28,300 ଟଙ୍କା ହେଲା। ତ ଯେତେବେଳେ ଏତ୍କି ରିଟର୍ଣ୍ଣ ଆସିଲା 4 ମାସରେ, ତ ମୋର ମନ ଭିତରେ ଗୋଟେ ଆନ୍ଦୋଳିତ କଲା, ଯେହେତୁ ମୁଇଁ ଲୋକଙ୍କୁ ମାନେ ଇନଭେଷ୍ଟମେଣ୍ଟ କରବା ଲାଗି ବତଉଛି, ଆଉ ପରସେଣ୍ଟେଜ୍ ବତାସି ଏତ୍କି ଦେଲେ ଏତ୍କି ପାଇବେ ବୋଲିକିରି। ତ 4 ମାସରେ ଯେତେବେଳେ ଏତ୍କି ରିଟର୍ଣ୍ଣ ଆସିଲା, ମୋର ମନ ଭିତରେ ଗୋଟେ ଆନ୍ଦୋଳିତ ହେଲା କି ଚାଷରେ ପ୍ରକୃତିରେ ଲାଭ ଅଛି କେଁ। ଆଉ ସେ କ୍ୱେଶ୍ଚିନ୍କେ ନେଇକିରି ମୁଇଁ ବିଭିନ୍ନ ପ୍ରକାର ଯେନ୍ ଆମର ବଡ଼ ବଡ଼ ଚାଷୀ ଅଛନ୍, ଯେନ୍ମାନଙ୍କର ଟିକେ ନାଁ କରାନ୍, ସେମାନଙ୍କର ନିକେ ମୁଇଁ ଗଲି, ଆଉ ପଚାରାଲି କି ଚାଷରେ ମୁଇଁ ଯଦି ବଢ଼ିଆ କରି କର୍ମି, ଗୋଟେ ଏକର୍ରେ କେତେ ପ୍ରଫିଟ୍ ହେବା? କିନ୍ତୁ ଦୁର୍ଭାଗ୍ୟର କଥା କି 99% ଆମର ଯେନ୍ ଚାଷୀ ଅଛନ୍, ତାଙ୍କର ଡେଟା ନାଇଁନ କି କେତେ ଟଙ୍କା ସେମାନେ ଲଗାଲେ ଆଉ କେତେ ଟଙ୍କା ପାଇଲେ। ଜଷ୍ଟ ଗୋଟେ ଚାଷ କରୁଛନ୍ ବୋଲି କରୁଛନ୍, କାହାରି ପାଖେ ହଁ ରଖିଛନ୍, କିନ୍ତୁ କାହିଁଥିଲେ କରୁଛନ୍ ବି ସେମାନେ ନାଇଁ ଜାନି, ଖାଲି ଜଷ୍ଟ କରୁଛୁ ବୋଲିକିରି କରୁଛନ୍। ଆଉ ସେ ଦୃଷ୍ଟିରୁ ମୁଇଁ ଦେଖିଲି, ଯେହେତୁ ମୁଇଁ ହିସାବ କିତାବ ରଖ୍ସି, ଆଉ ଚାଷରେ ଯାଇକିରି ବୁଲିଲା ପରେ ଅଲ୍ ଇଣ୍ଡିଆରେ ବୁଲିଲି, ଫରେନ୍ କଣ୍ଟ୍ରି ବି ଗଲି ଚାଷ ଶିଖିବାର ଲାଗି। ତ ସେନୁ ଆସିଲା ପରେ ମୁଇଁ ଧୀରେ ଧୀରେ ପାଖାପାଖି 1.5 କୋଟି ଟଙ୍କା ଇନୁ ଇନଭେଷ୍ଟମେଣ୍ଟ ହେଇଗଲାନ। ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯେନ୍ ଅଛି ମୁଇଁ ନେଲି, ଯେନ୍ତା ଡ୍ରିପ୍ ଇରିଗେସନ୍ ଆପଣ ଦେଖୁଛନ୍, ମଲ୍ଚିଂ ଅଛେ, ନେଟ୍ ହାଉସ୍ ଅଛେ, ପଲି ହାଉସ୍ ଅଛେ, ଭର୍ମି କମ୍ପୋଷ୍ଟର କାମ ଅଛେ, ଡେରିର ଫାର୍ମିଂ ଅଛେ ମୋର, ଫ୍ଲୋରିକଲଚର ଅଛେ, ହର୍ଟିକଲଚର ଅଛେ, ବହୁତ ଗୁଡ଼ିଏ ଜିନିଷ, ଫ୍ରୁଟ୍ସ ପ୍ଲାଣ୍ଟ ଅଛେ। ତ ଓଭରଅଲ୍ ମୁଇଁ ଏବେ ଯେନ୍ କାମ କରୁଛେଁ କି ଗୋଟେ ଏକର୍ରେ ଜଣେ ଯଦି ୱାଇଫ୍ ହଜବେଣ୍ଡ 2 ଜଣ ଯଦି ଚାଷ କରିବେ, ନିଜର ଲ୍ୟାଣ୍ଡ ଯଦି ଅଛେ, ଆଉ ନିଜର ଯେନ୍ ପ୍ରଡ଼କ୍ସନ୍ ହେଲା ସେଟାକେ ନେଇକିରି ଯଦି କଞ୍ଜ୍ୟୁମର୍ ତକ ପହଞ୍ଚେଇ ଦେବେ, ମାନେ ଆପଣ ଯାହା ବି ପ୍ରଡ଼କ୍ସନ୍ କଲେ ସେଟା ଯଦି ଏଣ୍ଡ ପ୍ରଡ଼କ୍ଟଟା କଞ୍ଜ୍ୟୁମର୍ ତକ ପହଞ୍ଚିଗଲା, ବୋଲେ 5-10 ଲକ୍ଷ ଟଙ୍କା ଗୋଟେ ଏକର୍ରେ ଆରାମସେ କମାବେ। 2 ଏକର୍ ଲ୍ୟାଣ୍ଡ ଯଦି ଅଛେ ବୋଲେ ତାର ପୁଅକେ MBA ପଢ଼େଇକିରି ପୁଅ ଝିଅକେ ସେ ଆରାମର ଜିନ୍ଦଗି ଜିଇଁବା, କାରବାର ଚଲେ। ଆଚ୍ଛା ଦାଦା, ଆମର ଯେନ୍ ଚାଷୀମାନେ ଗାଁରେ ଅଛନ୍, ସେମାନେ ତ ଇ ତାମାନେ ହର୍ଟିକଲଚର ହେଲା କି ଆମର ଇ ଯେନ୍ ହାଇବ୍ରିଡ୍ ଜିନିଷ ହେଲା, ଇଟା ମାନେ ନାଇଁ ଜାଣିପାରବାର, ସେମାନେ ଯେତ୍କି ଜାଣିଛନ୍ ହେତ୍କିରେ ହିଁ ରହିଯାଇଛନ୍। ତ ତାଙ୍କର ମାନଙ୍କୁ ଆମେ କିଛି ଯେନ୍ ଆଗ୍କେ ନେବାର ଲାଗି ଚାହେଁମା ଯଦି, ବୋଲେ ତାଙ୍କର ମାନଙ୍କ ଲାଗି କାଣା କରବାର ପଡ଼ବା? ନେଚୁରାଲି ଟ୍ରେନିଂ ଦରକାର। ମୁଇଁ ବି ଫାର୍ଷ୍ଟ ଯେତେବେଳେ ଆସିଲି ବହୁତ ପଇସା ମୋର ନୁକସାନ ହେଲା, କାରଣ ମୁଇଁ ଜାଣିନି ମୋତେ ଯିଏ ଯାହା କହିଲା କଲେ। କିନ୍ତୁ ମୁଇଁ ଯେହେତୁ ମାର୍କେଟିଂ ଲାଇନ୍ରେ ଅଛେ ଆଉ ଅଲ୍ ଇଣ୍ଡିଆରେ ବୁଲୁଛେ, ମୁଇଁ UP ତକ ବି ପଲେଇଗଲି, ମାନେ ରାତିରାତ ପଲେଇଗଲି ଫ୍ଲାଇଟ୍ରେ, ସେନୁ ଶିଖିକିରି ଆସିଲି, ଫେର୍ ଆପ୍ଲାଏ କଲି। ତ ସାଧାରଣ ଚାଷୀଟେ ତ ସେତ୍କି ନାଇଁ କରିପାରେ। ତ ସେଥିର୍ଲାଗି ଆପଣମାନେ ଯେନ୍ତା ଏବେ ଆସିଛନ୍, ସେଟା ବହୁତ ବଡ଼ ରୋଲ୍ ଅଛେ ମିଡ଼ିଆର ଆଜି ଡେଟ୍ରେ, ଅର୍ ଗଭର୍ଣ୍ଣମେଣ୍ଟର ବି ରୋଲ୍ ରହୁଛେ
ତ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ସ୍କିମ୍ ଅଛେ, ଯେନ୍ତା ଦେଖୁଛନ୍ ମୁଇଁ ବି କିଛି ସବସିଡ଼ି ନେଇଛେ, କିନ୍ତୁ ବହୁତ ଜିନିଷ ଗୁଡ଼ାକ ଅଛେ ଯେନ୍ଥିରେ କି ଲେଖନା ଅଛେ, ଆଉ ସେଟାକେ ଯଦି ଫୁଲଫିଲ୍ କରାଯିବା ତ ନିଶ୍ଚିତ ଭାବରେ ଚାଷୀର ଉନ୍ନତି ହେବା। ଆମର ଉଦ୍ଦେଶ୍ୟ ହିଁ ଅଛେ ଇନୁ ଗୋଟେ ଇନଷ୍ଟିଚ୍ୟୁସନ୍ ଖୋଲବାର୍ ଲାଗି, ଯେନ୍ମାନେ କି ଫାର୍ମର ମାନେ 10 ଦିନ ଲାଗି ଆସିବେ, ଦିନେ ଲାଗି ଆସିବେ, ଆଉ ମୋର ଦେନ୍ 10,000 ଉପରେ ଫାର୍ମର ଇନୁ ଟ୍ରେନିଂ ନେଇକିରି ଗଲେନ। ହଁ, ଦିନିକିଆ ଯେନ୍ମାନେ ଆସନ୍ ହର୍ଟିକଲଚର ବାଲେ ଧରିକିରି ଆସନ୍, ତ ଝାରସୁଗୁଡ଼ାରୁ, ପଦମପୁରରୁ, ବଲାଙ୍ଗୀରରୁ, ବୌଦ୍ଧରୁ, ଏସବୁ ଇଭେନ୍ ଭୁବନେଶ୍ୱରରୁ ବି ଆସିଛନ୍, ଓୟୁଟୁରୁ ବି ଲୋକ ଆସିଛନ୍, ଇନୁ କିଛି ଶିଖିକିରି ଯାଇଛନ୍, ସାଇଣ୍ଟିଷ୍ଟ ମାନେ ବି ଆସିଛନ୍ ଦେଖବାର୍ ଲାଗି। ଆମର ଡାଇରେକ୍ଟର ଯିଏ ଅଛନ୍ ହର୍ଟିକଲଚର ସେ ବି ଇନ୍କେ ଆସିଛନ୍, ଡେପୁଟି ଡାଇରେକ୍ଟର ଆସିଛନ୍, ଏଗ୍ରିକଲଚର ଡାଇରେକ୍ଟର ଆସିଛନ୍। ଆଚ୍ଛା ଦାଦା, ଆମର ଦର୍ଶକ ମାନଙ୍କୁ କାଣା କହିବା ଲାଗି ଚାହିଁବେ, ଆଉ ଯେନ୍ ଆମର କୃଷି ଭାଇ ବହିନ ମାନେ ଯିଏ ବି ଦେଖୁଛନ୍ ତାଙ୍କୁ କାଣା କହିବା ଲାଗି ଚାହିଁବେ? ଦେଖନ୍, ଏବେ ଆମେ ଯାହା ବି ମାର୍କେଟରେ ଖାଉଛୁ ସବୁ କେମିକାଲ ହେ, 99% ଆମର ଯେନ୍ ଫ୍ରୁଟ୍ସ ଆଉଛି ଭେଜିଟେବୁଲ କେମିକାଲ ହେ। ତ ଯେନ୍ ମାନେ ଟାଉନରେ ଅଛନ୍ ମୁଇଁ ସେମାନଙ୍କୁ କହିମି ରୁପଟପ୍ ଗାର୍ଡେନିଂ କରବେ, ତାର୍ ଲାଗି ଆମେ ଟ୍ରେନିଂ ବି ଦେଉଛୁ, ୟୁଟ୍ୟୁବରେ ବି ଆମର ମାନେ ଚ୍ୟାନେଲ ବି ଅଛି, ସେନୁ ବି ଚାଲିଛି, ଆଉ ମାରବାଡ଼ି ମହିଳା ସମିତି ମାନେ ଆମନୁ ସବୁ ଟ୍ରେନିଂ ବି ନେଉଛନ୍, ଘରେ କରୁଛନ୍। ତ ଯାର ପାଖେ ଛୋଟଟେ ବି ଛାତ ଅଛେ ମାନେ 200-300-400 square feet, ସେ ତାର ଭେଜିଟେବୁଲ ନିଜେ ଓନ୍ ସେନୁ ମାନେ ବାହାର କରିପାରବା, ଆଉ ନିଜେ ସୁସ୍ଥ ଭେଜିଟେବୁଲ ଖାଇପାରବା। ଆଉ ଯେନ୍ମାନଙ୍କର ଲ୍ୟାଣ୍ଡ ତଲେ ଅଛେ ମାନେ 2-4 decimal ଅଛେ, ମୋର ପାଖେ ଗୋଟେ 5 decimal ମଡ଼େଲ ଅଛେ, ଯେନ୍ଥିରେକି ସେ ଫ୍ରୁଟ୍ସ ବି ଘିନ୍ବାକେ ନାଇଁ ପଡ଼େ, ମସଲା ବି ଘିନ୍ବାକେ ନାଇଁ ପଡ଼େ, ଭେଜିଟେବୁଲ ବି ଘିନ୍ବାକେ ନାଇଁ ପଡ଼େ। ଆଉ ହେନ୍ତା ନାଇଁନ କି ଯେଉଁଟେ ଚାଷୀ ହିଁ ଚାଷ କରବା, ୟାନି ରୁପଟପ୍ ଗାର୍ଡେନିଂ ଆସିଗଲାନ, ଆପଣ ନିଜେ ଗମଲାରେ ବି ସେଟା ମାନେ ଚାଷ କରିପାରିବେ। ଆଉ ଚାଷୀମାନଙ୍କୁ ବି ମୁଁ କହିମି କି ଚାଷ ଲେଖେନ୍, ଚାଷ ବୁଲିଲେ ମୂଲେ ମୂଲ, ବେପାର ବୁଲିଲେ ତୁଲେ ତୁଲ। ଚାଷ ବୁଡ଼ିଗଲେ ବି ଆପଣଙ୍କୁ ମୂଲ ଦେଇକିରି ଯିବା, ଆଉ ବେପାର ବୁଡ଼ିଗଲେ ପୁରା ବୁଡ଼ି ଯାଇପାରବା। ତ ଚାଷର ଲେଖେନ୍ ଆଉ ପ୍ରଫେସନ୍ ନାଇଁନ, କିନ୍ତୁ ଆମେ ତାହାକେ ସେ ନଜରରେ ଆମେ ଦେଖବାର କଥା, ଆଉ ସେ ଟ୍ରେନିଂ ଆମକୁ ଦରକାର ହେ। ଆମର ବାପ ଅଜା ଯେନ୍ତା କରୁଥିଲେ ଆମେ ସେନ୍ତା ନାଇଁ କରବାର, ଅର୍ ସାଇନ୍ସ ଯେନ୍ତା କହୁଛି ଆମେ ହେନ୍ତା ନାଇଁ କରବା, ଆମେ ଆମର ଦିମାଗରେ ଚାଲିଛୁ ଯେନ୍ଟାକି ସହି ନୁହେଁ। ତ ଟ୍ରେନିଂ ନେଇକିରି ଜଣେ ଯଦି ଚାଷ କରବା, ଯେନ୍ତା ଆମେ ଗୋଟେ ଡକ୍ଟର ହେବାର୍ ଲାଗି ହେଉଛେ, ସେ 7-8 ବର୍ଷ ପାଠ ପଢ଼ୁଛେ, ଇଞ୍ଜିନିୟର ହେବା ଲାଗି 4 ବର୍ଷ ପାଠ ପଢ଼ୁଛେ, ତାପରେ ଯେ ଆସୁଛେ। ତ ଫାର୍ମିଂ ଲାଗି ତ 2 ମାସ କମ୍ ସେ କମ୍ ପାଠ ପଢ଼ବାକେ ପଡ଼୍ବା। ତ ସେ ମାସେ 2 ମାସ ଟ୍ରେନିଂ ନେଇକିରି ଆପଣଙ୍କର ଯେନ୍ ଏରିଆ ଅଛେ ସେନୁ ପାଣି କେତେ ଅଛେ, ଲେବର କେତେ ଅଛନ୍, ମାର୍କେଟର ଡିମାଣ୍ଡ କାଣା ଅଛେ, ସିଜନ୍ କାଣା, ଏସବୁ ଜାଣିକି ଯଦି ଚାଷ କରିବେ ବୋଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଜି ଆମେ ଜାଣିଲା ଯେ ଚାଷୀମାନେ ଯେନ୍ ଆତ୍ମହତ୍ୟା କରୁଛନ୍, କି ଚାଷୀମାନଙ୍କର ଯେନ୍ ଅସୁବିଧା ହେଉଛି, ସେମାନେ ବି ଯଦି ଆଜ୍ଞାଙ୍କର ଭଳିଆ ଚାଷ କରିବେ, ଆଉ ଆଜ୍ଞାଙ୍କର ଭଳିଆ ପ୍ରଣାଳୀରେ ଯଦି ଚାଷ ତାର ମାନେ ତାଙ୍କର ଆଗ୍କେ ବଢ଼ାବେ, ତ ବହୁତ କିଛି ଲାଭ ପାଇପାରିବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ସବୁବେଳେ ଟୁକେଲ୍ ପାୱାର୍ର ପହରା।